ଚାଲ ଆମେ ମ୍ୟାରେଜ୍ କରି ଏ ସହର ଛାଡ଼ି ଚାଲିଯିବା, ଆମକୁ ପ୍ରତିବାଦ କରିବା ପାଇଁ କେହି ନାହିଁ। ମୋ ମୁଣ୍ଡ ଖରାପ ହେଇ ବାହା ହବ ବାହା ବୋଲି ବାହୁଳ ହେଉଛି, ବାହା ହେଇଛୁ ପୁଣି କ'ଣ ହବ? ରହ ମୁଁ ଆଗେ ଇତିକି ଆମର ବୁଝେଇ ସାରେ, ତାପରେ ମୁଁ ତୋ କଥା ବୁଝୁଛି। ନା ନା, ରାଜ ଭଲ ହେଇଗଲା ପରେ ସେଦିନର କଥା ପାଇଁ ମୋତେ ସେ ଘରୁ ବାହାର କରିଦେଇଛନ୍ତି, ମୁଁ ଏବେ ଯିବି କୁଆଡେ ରହିବି କୋଉଠି? ଏ ଗୋଟେ ଝିଅର ବାହା ହବାଟା କ'ଣ ନିହାତି ଦରକାର? ଦରକାର ଦରକାର ଆଉ ଗୋଟେ କାମ କରୁନୁ, କ'ଣ କରିବି କହୁନୁ, ବେଶୀ ପଢ଼ାକୁ ପଡ଼ୁନୁ, ନହେଲେ ବିୟୁଟି ପାର୍ଲର କରିଦେ, ବାପା ଝିଅ ସେଇଠି କାମ କରିବ କ'ଣ? ନା ନା, ମୋତେ ଠକିବାକୁ ଚେଷ୍ଟା କରନି, ତମରି କଥାରେ ପଡ଼ି ସେ ବିବେକର ଫୋନଟାକୁ ମାରିଦେଲି, ଯେତେବେଳେ ଯାହା କହିଛ ମୁଁ ସବୁ ଅପକର୍ମ କରିଛି, ଆଜି ତମେ ମୋତେ ବାହା ହବ। ଗୋଟାଏ ଜିଦି ଧରିଛି ଆଉ ବାହା ହବ ବାହା ହବ, ଆଶା ମୁଁ ଯଦି ତତେ ବାହା ହୁଏ ମୋତେ ଛାଡ଼ି ତୁ ଆଉ କାହାକୁ ନ ବାହା ପଡ଼ିବୁ, ତାର ତ କିଛି ଗ୍ୟାରେଣ୍ଟି ନାହିଁ, ଆଉ କୁଆଡ଼େ ଯିବି ନାହିଁ। ହେ, ମୁଁ ତତେ ବାହା ହେବିନି, କ'ଣ କରିବା କଥା ତୁ କଲୁ ଦେଖିବା। କ'ଣ କରିବି ମୁଁ? ଇଶା, ମୋ ଇଚ୍ଛାରେ ବଞ୍ଚେ, ମୋ ଇଚ୍ଛାରେ ମରେ, ମୋ ଇଚ୍ଛା ବିରୁଦ୍ଧରେ କିଏ ଗଲେ ମୁଁ ଫ୍ୟୁରସ ହେଇଯାଏ। ମୁଁ ଜାଣିଛି ଏତେ ପାଖରେ ତୋର ଗୋଟେ ପୁଅ ଅଛି। ପୁଅ କଥା କହୁ ତ, ସେଇ ପୁଅ ପାଇଁ ତୁ ମୋତେ ବାହାହବାକୁ ଇଚ୍ଛା କରୁନୁ, ସେଇଥିପାଇଁ ଛୁଆ ମୁଁ ଆଣିଛି ସାଥିରେ ନେଇ, ରାଜି ନହେଲେ ତଣ୍ଟି ଚିପି ମାରିଦେବି ମୁଁ ଭଲେ। କ'ଣ ହେଲା ମୋ ଜାଲରେ ତୁ ଫସି ଗଲୁ ନା? କ'ଣ କହୁଥିଲୁ? ନା ନା, ଆଗକୁ କହ ନା କି ପଛ କହ ନା, ନାଇଁ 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 ନାଇଁ, ଏବେଠୁ ଚାଲିବ ଇଶା ଜମାନା, ସେ ଛୁଆଟାକୁ ମାରିଦିଅ। ତମର ମାରିବା ତ ଦରକାର ନାହିଁ, ଆଉ ତମେ ମାରିଦେବ ହେ ଦଉନ, ମୁଁ ମାରିଦେବି। ଇଏ ଅଛି ବୋଲା ମାରି ଇତିମଧ୍ୟ ଧମକ ଦଉଛି, ଥାନାକୁ ଯିବ ବାବା। ସେ ଅଳିଆକୁ ରାସ୍ତାରୁ ହଟାଇ ଦେଲ, ସାଙ୍ଗେ ସାଙ୍ଗେ ମନ୍ତ୍ରୀକୁ ନେଇଯିବି, ସେଠି ପଡ଼ୁଛି ସେ ଟୋକାଟା ବ୍ରାହ୍ମଣ, ମୁଁ ତାକୁ ଆଗେ ବାହାଘର ରେ କଣ୍ଟି କଣ୍ଟି ଶ୍ୱଶୁର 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 ନା ଅସୁର ଶ୍ୱଶୁର ଆବେ ମୋ ଭଳିଆ ଗୋଟେ ଅମଣିଷ ପଶୁ ସହିତ ବାହାଦ ବୋଲି ଗୋଟା କଅଁଳା ଛୁଆଟାକୁ ମାରିଦବା ବସିଛ ତମେ? ତମର ସେ ପିଲାକୁ ତମେ ମାରିବନି? ଆବେ ଇଏ ମୋ ପୁଅ, ମୋ ରକ୍ତ ଇଏ। ଆରେ ତମରି ବୁଦ୍ଧିରେ ପଡ଼ି ଦେବତା ଭଳି ଭାଇଟାକୁ ମୁଁ ମାରିଦେଲି, ଦେଖ ମୋ ଭାଇ ପଣିଆକୁ। ଆରେ ଯୋଉ ଭାଇ ମୋର ସବୁ ଦୋଷକୁ କ୍ଷମା କରି ସମ୍ପତ୍ତି ହତେ ମୋ ନାଁରେ କରିଦେଇଛନ୍ତି, ସେଇ ଭାଇକୁ ମୁଁ ମାରିଦେଇଛି, କେବଳ ତମ ବାପ ଝିଅ ବୁଦ୍ଧିରେ ପଡ଼ି ବୁଝିଲ? ଭଲ ଲୋକ ତମେ, ଆଉ କାଉ ଖାଇବ ପଣସ ବଗ ମୁଣ୍ଡରେ ଅଠାଉ, ୟାର ପରିଣାମ ତମେ ଭୋଗିବ ନିଶ୍ଚିତ। ନା ନା, ଚାଲ ଆମେ ମ୍ୟାରେଜ୍ କରି ସହର ଛାଡ଼ି ଚାଲିଯିବା, ଆମକୁ ପ୍ରତିବାଦ କରିବା ପାଇଁ କେହି ନାହିଁ। ମୋ ମୁଣ୍ଡ ଖରାପ ହେଇ ବାହା ହବ ବାହା ବୋଲି ବାହୁଳ ହେଉଛି, ବାହା ହେଇଛୁ ପୁଣି କ'ଣ ହବ? ରହ ମୁଁ ଆଗେ ଇତିକି ଆମର ବୁଝେଇ ସାରେ, ତାପରେ ମୁଁ ତୋ କଥା ବୁଝୁଛି। ନା ନା, ରାଜ ଭଲ ହେଇଗଲା ପରେ ସେଦିନର କଥା ପାଇଁ ମୋତେ ସେ ଘରୁ ବାହାର କରିଦେଇଛନ୍ତି, ମୁଁ ଏବେ ଯିବି କୁଆଡେ ରହିବି କୋଉଠି? ଏ ଗୋଟେ ଝିଅର ବାହା ହବାଟା କ'ଣ ନିହାତି ଦରକାର? ଦରକାର ଦରକାର ଆଉ ଗୋଟେ କାମ କରୁନୁ, କ'ଣ କରିବି କହୁନୁ, ବେଶୀ ପଢ଼ାକୁ ପଡ଼ୁନୁ, ନହେଲେ ବିୟୁଟି ପାର୍ଲର କରିଦେ, ବାପା ଝିଅ ସେଇଠି କାମ କରିବ କ'ଣ? ନା ନା, ମୋତେ ଠକିବାକୁ ଚେଷ୍ଟା କରନି, ତମରି କଥାରେ ପଡ଼ି ସେ ବିବେକର ଫୋନଟାକୁ ମାରିଦେଲି, ଯେତେବେଳେ ଯାହା କହିଛ ମୁଁ ସବୁ ଅପକର୍ମ କରିଛି, ଆଜି ତମେ ମୋତେ ବାହା ହବ। ଗୋଟାଏ ଜିଦି ଧରିଛି ଆଉ ବାହା ହବ ବାହା ହବ, ଆଶା ମୁଁ ଯଦି ତତେ ବାହା ହୁଏ ମୋତେ ଛାଡ଼ି ତୁ ଆଉ କାହାକୁ ନ ବାହା ପଡ଼ିବୁ, ତାର ତ କିଛି ଗ୍ୟାରେଣ୍ଟି ନାହିଁ, ଆଉ କୁଆଡ଼େ ଯିବି ନାହିଁ। ହେ, ମୁଁ ତତେ ବାହା ହେବିନି, କ'ଣ କରିବା କଥା ତୁ କଲୁ ଦେଖିବା। କ'ଣ କରିବି ମୁଁ ଇଶା, ମୋ ଇଚ୍ଛାରେ ବଞ୍ଚେ, ମୋ ଇଚ୍ଛାରେ ମରେ, ମୋ ଇଚ୍ଛା ବିରୁଦ୍ଧରେ କିଏ ଗଲେ ମୁଁ ଫ୍ୟୁରସ ହେଇଯାଏ। ମୁଁ ଜାଣିଛି ଏତେ ପାଖରେ ତୋର ଗୋଟେ ପୁଅ ଅଛି। ପୁଅ କଥା କହୁ ତ, ସେଇ ଗୋଟେ ପୁରା କଣ୍ଠି, ସେଇ ପୁଅ ପାଇଁ ତୁ ମୋତେ ବାହାହବାକୁ ଇଚ୍ଛା କରୁନୁ, ସେଇଥିପାଇଁ ଛୁଆ ମୁଁ ଆଣିଛି ସାଥିରେ ନେଇ, ରାଜି ନହେଲେ ତଣ୍ଟି ଚିପି ମାରିଦେବି ମୁଁ ଭଲେ। କ'ଣ ହେଲା ମୋ ଜାଲରେ ତୁ ଫସି ଗଲୁ ନା? କ'ଣ କହୁଥିଲୁ? ନା ନା, ଆଗକୁ କହ ନା କି ପଛ କହ ନା, ନାଇଁ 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 ନାଇଁ, ଏବେଠୁ ଚାଲିବ ଇଶା ଜମାନା, ସେ ଛୁଆଟାକୁ ମାରିଦିଅ। ତମର ମାରିବା ତ ଦରକାର ନାହିଁ, ଆଉ ତମେ ମାରିଦେବ ହେ ଦଉନ, ମୁଁ ମାରିଦେବି। ଇଏ ଅଛି ବୋଲା ମାରି ଇତିମଧ୍ୟ ଧମକ ଦଉଛି, ଥାନାକୁ ଯିବ ବାବା। ସେ ଅଳିଆକୁ ରାସ୍ତାରୁ ହଟାଇ ଦେଲ, ସାଙ୍ଗେ ସାଙ୍ଗେ ମନ୍ତ୍ରୀକୁ ନେଇଯିବି, ସେଠି ପଡ଼ୁଛି ସେ ଟୋକାଟା ବ୍ରାହ୍ମଣ, ମୁଁ ତାକୁ ଆଗେ ବାହାଘର କଣ୍ଟି କଣ୍ଟି
ଶ୍ୱଶୁର ନା ଅସୁର ମୋ ଭଳିଆ ଗୋଟେ ଅମନୁଷ୍ୟ ପଶୁ ସହିତ ବାହାଦ ବୋଲି ଗୋଟା କଣା ଛୁଆଟାକୁ ମାରିଦବା ବସିଛ ସେ ପିଲାକୁ ତମେ ମାରିବନି ଇଏ ମୋ ପୁଅ ମୋ ରକ୍ତ ଇଏ ଆରେ ତମରି ବୁଦ୍ଧିରେ ପଡ଼ି ଦେବତା ଭଳି ଭାଇଟାକୁ ମୁଁ ମାରିଦେଲି ଦେଖ ମୋ ଭାଇ ପଣିଆକୁ ଆରେ ଯୋଉ ଭାଇ ମୋର ସବୁ ଦୋଷକୁ କ୍ଷମା କରି ସମ୍ପତ୍ତି ମୋତେ ମୋ ନାଁରେ କରିଦେଇଛନ୍ତି ସେଇ ଭାଇକୁ ମୁଁ ମାରିଦେଇଛି କେବଳ ତମ ବାପ ଝିଅ ବୁଦ୍ଧିରେ ପଡ଼ି ବୁଝିଲ ଭଲ ଲୋକ ତମେ ଆଉ କାଉ ଖାଇବ ପଣସ ବଗ ମୁଣ୍ଡରେ ଅଠାଉ ୟାର ପରିଣାମ ତମେ ଭୋଗିବ ନିଶ୍ଚିତ।